ଭୁବନେଶ୍ୱର ସାଇବର ପିଏସ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସାଇବର ଫ୍ରଡ୍ କେସ୍ ଡିଟେକ୍ଟ କରିବାରେ ସକ୍ଷମ ହୋଇଛନ୍ତି। ଏ କେସ୍ଟା ଆମର ଜୁନ୍ ମାସ 7 ତାରିଖରେ ରିପୋର୍ଟ ହୋଇଥିଲା। ଭୁବନେଶ୍ୱରରେ ଜଣେ ସିନିୟର ଅଫିସର ତାଙ୍କୁ ଫୋନ୍ ଆସିଥିଲା DOT ରୁ ଯେ ତାଙ୍କ ଯେଉଁ ନମ୍ବର ଫୋନ୍ ରହିଛି ତାଙ୍କ ନାଁରେ ଫୋନ୍ ନମ୍ବର ରହିଛି ଆଉ ସେଥିରେ ବହୁତ କମ୍ପ୍ଲେନ୍ ଆସିଛି 28ଟା କମ୍ପ୍ଲେନ୍। ଆଉ ସେ ଅନୁସାରେ ସେ ମୁମ୍ବାଇ ପୋଲିସକୁ ଯୋଗାଯୋଗ କରିବେ। ତାପରେ ମୁମ୍ବାଇ ପୋଲିସରୁ କଲ୍ ଆସିଥିଲା, ସ୍କାଇପ୍ରେ ଆସିଥିଲା ଏବଂ ସେମାନେ ତାଙ୍କୁ ଡରେଇଥିଲେ ଏବଂ କହିଥିଲେ ଯେ ତାଙ୍କ ନାଁରେ ମନି ଲଣ୍ଡରିଂ କେସ୍, ତାଙ୍କ ଯେଉଁ ଫୋନ୍ ନମ୍ବର ରହିଛି ସେ ଫୋନ୍ରେ ମନି ଲଣ୍ଡରିଂ କେସ୍ର ଡିଟେକ୍ସନ୍ ହେଇଛି ଏବଂ ତାଙ୍କୁ ମୁମ୍ବାଇ କୋର୍ଟରେ 2 ଘଣ୍ଟା ଭିତରେ ଆପିୟର କରିବାକୁ ପଡ଼ିବ ଏବଂ ନହେଲେ ତାଙ୍କୁ ତାଙ୍କର ଭର୍ସନ୍ ରେକର୍ଡ କରିବାକୁ ପଡ଼ିବ। ତେଣୁ ତାଙ୍କର ସେ ଡିଟେଲ ତାଙ୍କୁ ମାଗିଥିଲେ, ସେ ତାଙ୍କର ଇନୋସେନ୍ସ ପ୍ରମାଣ କରିବାକୁ ତାଙ୍କୁ କହିଥିଲେ। ଏଇ ଜିନିଷଟା ଲମ୍ବା ଧରିକି ଚାଲିଥିଲା, ଜୁନ୍ 7ରୁ 18 ପର୍ଯ୍ୟନ୍ତ ପ୍ରାୟ 12 ଦିନ ଧରିକି ସେମାନେ ତାଙ୍କୁ ଇଣ୍ଟ୍ରୋଗେସନ୍ କରିଥିଲେ ଏବଂ ତା ଭିତରେ ସେ ଇନୋସେନ୍ସ ଦେଖାଇବାକୁ ଯାଇ ସବୁ ପ୍ରକାର ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଇନ୍ଭେଷ୍ଟମେଣ୍ଟ ଡିଟେଲ୍ସ ସବୁ ସେୟାର କରିଥିଲେ ଏବଂ ତାପରେ ସେମାନେ କହିଥିଲେ ଯେ ଏଇଟା ପୁଣି CBIକୁ ଟ୍ରାନ୍ସଫର ହେଇଛି କେସ୍ ଏବଂ CBI କ୍ଲିନ୍ ରିପୋର୍ଟ ଦେବାକୁ ହେଲେ ତାଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ RBI ଆକାଉଣ୍ଟରେ 5,90,000, 5,90,000 ଏମିତି 2 ଥର ଡିପୋଜିଟ୍ କଲେ ତାପରେ ଏଇଟା 7 ଦିନରେ ସେ ଫେରି ପାଇବେ ତାଙ୍କର ଯଦି ଇନୋସେନ୍ସ ପ୍ରମାଣ ହେଇଗଲା। ଏବଂ ଡ୍ୟୁରିଂ ଏଇ ଫୋନ୍ ବେଳେ ସବୁବେଳେ ତାଙ୍କୁ କହୁଥାନ୍ତି ଯେ ଏଇ ଯେଉଁ ତାଙ୍କର ଇଣ୍ଟ୍ରୋଗେସନ୍ ହେଉଛି ସେଇଟା ଭିଡ଼ିଓ ରେକର୍ଡିଂ ହେଉଛି ଏବଂ ସେଇଟା CBI କୋର୍ଟରେ ତାଙ୍କୁ ଇନୋସେନ୍ସ କରିବାରେ ତାଙ୍କୁ ସାହାଯ୍ୟ କରିବ। ତେଣୁ ଏଇ କେସ୍ ଆମ ପାଖକୁ ଯେତେବେଳେ ରିପୋର୍ଟ ହେଲା ପରେ ଆମେ ତାର ଇନ୍ଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ ଏବଂ ଏଥିରେ ଟୋଟାଲ ଆମର ଟିମ୍, ଆମ ଏଠୁ ଇନ୍ସପେକ୍ଟର ପିଙ୍କି ମୁର୍ମୁ ସାଇବର, ଆମେ ଜଣେ ଆକ୍ୟୁଜ୍ ତାଙ୍କୁ ଗିରଫ କରି ହେଇଛୁ। ଆକ୍ୟୁଜ୍ ଜଣକ ହେଉଛନ୍ତି କିଶୋର, ସେ ଏବଂ ତାଙ୍କର ବୟସ 24 ବର୍ଷ, +2 ଆର୍ଟ୍ସ ପଢ଼ିଛନ୍ତି। ସିଏ ବେସିକାଲି ଯେଉଁ ଅନ୍ୟ ଲୋକ ନାଁରେ ଆକାଉଣ୍ଟ ଖୋଲି ନେଇଯାଉଥିଲେ, ପଇସାଟା ଗଲା ପରେ ସେ ଚେକ୍ଟା ଏନକ୍ୟାଶ କରିକି ବ୍ୟାଙ୍କରୁ ପଇସା କାଢ଼ିଥିଲେ। ତେଣୁ ତାଙ୍କର ଆହୁରି 2 ଜଣ ପାର୍ଟନର ରହିଛନ୍ତି, ସେ 2 ଜଣଙ୍କୁ ମଧ୍ୟ ଆମେ ଖୋଜୁଛୁ। ଆମର ଟିମ୍ ସେଠି ପହଞ୍ଚିଲା ପରେ ସେମାନେ ଷ୍ଟେଟ୍ର ପୋଲିସ ମଧ୍ୟ ଖୋଜୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଜଣେ ଆକ୍ୟୁଜ୍, ଯିଏ କିଶୋର ରଣା, ଯିଏ ସେଠି ବ୍ୟାଙ୍କ ଆକାଉଣ୍ଟରୁ ପ୍ରେଜେଣ୍ଟ କରିକି କ୍ୟାସ୍ ୱିଡ୍ର କରିଥିଲେ ତାଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ। ଏଥିରେ ଆମର ଆମକୁ ସାହାଯ୍ୟ କରିଛି, ପ୍ଲସ୍ ରାଜସ୍ଥାନର ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି ଆଉ ତାଙ୍କୁ ଆମେ ରାଜସ୍ଥାନରୁ ହିଁ ଆରେଷ୍ଟ କରି ଭୁବନେଶ୍ୱର କୋର୍ଟରେ ଆଣିଛୁ। ଆସନ୍ତାକାଲି ଟୋଟାଲ ଯେଉଁ ସିଜ୍ ହେଇଛି, ମୋବାଇଲ ଫୋନ୍ ସିଜ୍ ହେଇଛି, 2ଟା ଚେକ୍ ବହି ଅନ୍ୟ ଅନ୍ୟ ବ୍ୟାଙ୍କର ସିଜ୍ ହେଇଛି, ଆଉ ଚେକ୍ ବିଭିନ୍ନ ବ୍ୟାଙ୍କର ସେଟା ମଧ୍ୟ ସିଜ୍ ହେଇଛି, ପ୍ୟାନ୍ କାର୍ଡ଼, ATM କାର୍ଡ଼ ବିଭିନ୍ନ ବ୍ୟାଙ୍କର ଏସବୁ ସିଜ୍ ହେଇଛି ଏବଂ ତାଙ୍କର ଯେଉଁ ଆକାଉଣ୍ଟରେ ଆମେ ଟୋଟାଲ ଲକ୍ଷ ଫ୍ରିଜ୍ କରିବାରେ ସକ୍ଷମ ହେଇଛୁ। ଟୋଟାଲ ତାଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ 116,000 ସେଇଟା ଆମେ, ଏଥିରେ ଆହୁରି ଆମର ଫାଇନାନ୍ସିଆଲ ଇନ୍ଭେଷ୍ଟିଗେସନ୍ ଚାଲିଛି, ଆହୁରି ଅନ୍ୟ ଜାଗାରୁ ପଇସା ଆସିଥିବାର ଆମର ସନ୍ଦେହ ରହିଛି, ତା ଉପରେ ଆମେ ଅଧିକ ତଦନ୍ତ କରୁଛୁ। ଏମାନଙ୍କର ଆହୁରି ଅନ୍ୟ ଷ୍ଟେଟ୍ରେ ଅନ୍ୟ କରିକି ଆମେ ଯେତେବେଳେ ଟିମ୍ ରାଜସ୍ଥାନ ଯାଇଥିଲେ, ଅଲରେଡ଼ି ଗୁଜୁରାଟ ପୋଲିସ ମଧ୍ୟ ସେମାନଙ୍କୁ ସେଠି ଧରିବାକୁ ଚେଷ୍ଟା କରୁଛୁ। ତେଣୁ ଆମେ ଆଶା କରୁଛୁ ଏମାନଙ୍କର ଷ୍ଟେଟ୍ରେ ମଧ୍ୟ ରିପୋର୍ଟ ହେଇଥିବ ଏମାନଙ୍କ ନାଁରେ। ଫାଇନାନ୍ସିଆଲ ଇନ୍ଭେଷ୍ଟିଗେସନ୍ କଲା ପରେ ଷ୍ଟେଟ୍ ସହିତ ମଧ୍ୟ ଆମେ, ସେଥିରେ ବେସିକାଲି ମେନ୍ ରହୁଛି ଯେ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବୁ, କିଏ ଆସିକି ଆପଣ କହୁଛନ୍ତି ଯେ ବ୍ୟାଙ୍କ ଆକାଉଣ୍ଟ କଲେ ପଇସା ମିଳିଯିବ, ଆପଣଙ୍କୁ 5,000, 10,000 ଲୋଭ ଦେଖାଇକି ବ୍ୟାଙ୍କ ଆକାଉଣ୍ଟ ଖୋଲେଇ ଦେଉଛନ୍ତି ବା ଟାଇମ୍ ଟୁ ଟାଇମ୍ ଆପଣଙ୍କ ପଇସା
ଆପଣ ଆକାଉଣ୍ଟରେ ଡିଲ୍ ହେଲେ ଆପଣଙ୍କୁ କମିଶନ ମିଳିବ। ଏଇ ଟାଇପ୍ର ଯଦି କହିକି ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତୁ ନାହିଁ, ଏଇଟା ହେଲେ ନିଶ୍ଚିତ ଭାବରେ ଆପଣମାନେ କ୍ରିମିନାଲ କେସ୍ରେ ଇନଭଲ୍ଭ ହେବେ ଏବଂ ଆରେଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ପ୍ରଲୋଭିତ ହୋଇ ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତୁ ନାହିଁ। ଖୋଲିଲା ପରେ ଖାସ କରିକି ଯଦି ନିଜର ଚେକ୍ ବହି, ଏଟିଏମ୍ କାର୍ଡ଼ ଆଉ ନିଜର ଇଣ୍ଟରନେଟ୍ ପାସୱାର୍ଡ଼ ଇତ୍ୟାଦି ଦେଉଛନ୍ତି ତାହେଲେ ସେଇଟା ନିଶ୍ଚିତ କ୍ରିମିନାଲ ଅଫେନ୍ସ। ଆଉ ସେଥିପାଇଁ ଯଦି ସେହି ଆକାଉଣ୍ଟରେ କିଛି ଆପଣଙ୍କର ହୁଏ ତା ପାଇଁ ଆପଣମାନେ ନିଶ୍ଚିତ ଲାଇବଲ୍ ରହିବେ। ଆଉ ଖାସ କରିକି ଯେଉଁ ଡିଜିଟାଲ ଆରେଷ୍ଟ ଯେଉଁଟା ଆମେ କହୁଛେ, ଯେଉଁ ବିଭିନ୍ନ ପୁଲିସ ଅଧିକାରୀ କହିକି କହୁଛନ୍ତି, ତେଣୁ ଏଇ ଟାଇପ୍ର ଯଦି ଫୋନ୍ କିଛି କୌଣସି ଆସେ ଆମେ ରିକ୍ୱେଷ୍ଟ କରିବୁ ଏଇଟା ନିଶ୍ଚିତ ଭାବରେ ପ୍ରଥମେ ଫ୍ରଡ଼ ବୋଲି ମନେ କରନ୍ତୁ। କାରଣ କୌଣସି ପୁଲିସ ଏମିତି ଫୋନ୍ରେ କରିକି ଆପଣଙ୍କୁ ଆରେଷ୍ଟ ବା କିଛି କରିବେ ନାହିଁ। ଯଦି ବି ଆସୁଛି ତାଙ୍କର ଡିଟେଲ ଆଇଡେଣ୍ଟିଟି ଇତ୍ୟାଦି ପଚାରନ୍ତୁ ଏବଂ ଆମର ଲୋକାଲ ପୁଲିସ ଷ୍ଟେସନ ବା ଆମର ସାଇବର ପୁଲିସ ଷ୍ଟେସନ ବା ଆମର 112ରେ ଯୋଗାଯୋଗ କରିକି ଲୋକାଲ ପୁଲିସଠୁ ବୁଝି ନିଅନ୍ତୁ। ପ୍ରକାର ଟ୍ରାନ୍ସଫର କରନ୍ତୁ ନାହିଁ। ଆମେ ଡିଟେଲ ତାଙ୍କର ଯେହେତୁ ବ୍ୟାଙ୍କ ଆକାଉଣ୍ଟର ଡିଟେଲ ଆନାଲିସିସ୍ କରିନୁ, କଲାପରେ ଆମେ ଅନ୍ୟ ସେଇଟା ପୁଣି ଆମର ଯେଉଁ ପୋର୍ଟାଲ ରହିଛି ସେଥିରୁ ଇନଭେଷ୍ଟିଗେସନ କଲାପରେ ହିଁ ଜାଣିପାରିବୁ ଯେ ଅନ୍ୟ କେଉଁଠି କେତେଟା ରିପୋର୍ଟ ହେଇଛି ତାଙ୍କ ନାଁରେ। Thank you.